ବା ପ୍ରତ୍ୟେକ ଦିନ ମୁଁ ଚିନ୍ମୟାନନ୍ଦଙ୍କୁ ପ୍ରଣାମ ଜଣାଏ। ତାଙ୍କଠାରୁ ମୁଁ ଶିଖିଛି ସମୟାନୁବର୍ତ୍ତିତା, ପଙ୍କ୍ଚୁଆଲିଟି। ତାଙ୍କର ଦେହ ଯେତେବେଳେ ଥିଲା, ସେ ସମଗ୍ର ଭାରତବର୍ଷରେ, ଆମ ଓଡ଼ିଶାରେ ଯେତେବେଳେ ସେ ଗୀତାର କଥା କହୁଥିଲେ, ଠିକ୍ ସମୟରେ କହୁଥିଲେ, ଠିକ୍ ସମୟରେ ଶେଷ କରୁଥିଲେ। ସେ କଥାଟାକୁ ମୁଁ ମୋ ଜୀବନରେ ପାଳନ କରିବାକୁ ଚେଷ୍ଟା କରିଛି, ଠିକ୍ ସମୟରେ ପହଞ୍ଚେ। କିନ୍ତୁ ଆଜିକାଲିର ରାସ୍ତାଘାଟର ଯେଉଁ ଅସୁବିଧା ବା ଯାହା ଆପଣମାନେ ଲକ୍ଷ୍ୟ କରିଛନ୍ତି, ଆମେ ଯେତେ ଚାହିଁଲେ ବି ଠିକ୍ ସମୟରେ ଆସିପାରୁ। ମୁଁ 4ଟା ବେଳକୁ ଆସିଲି, କିନ୍ତୁ ଠିକ୍ ସମୟରେ ମୁଁ ପହଞ୍ଚିଲି। ସେଥିପାଇଁ ଚିନ୍ମୟାନନ୍ଦଙ୍କର କୃପା ସେ ବୋଲି ମୁଁ ଭାବୁଛି। କିନ୍ତୁ ବାଟରେ ଗୋଟେ ଆଜିର ଯେଉଁ ପାଣି ନେଇ ଗୋଟେ ମଜା ମଜଲିସ କରି ହଜାର ହଜାର ଲୋକ କ'ଣ କାଉଁରିଆ ନା ତାକୁ କ'ଣ କହୁଛନ୍ତି, ବମ୍ ବମ୍ ଭୋଲେ କହି ଏ ଯେଉଁ ଯାଉଛନ୍ତି ଶିବଙ୍କ ମନ୍ଦିରକୁ ଯିବାର କିଛି ଅସୁବିଧା ନାହିଁ। ଯେଉଁଭଳି ଭାବରେ ବେଖାତିର ଭାବରେ ଗାଡ଼ି ମଟରକୁ ବେଖାତିର କରି ଯେଉଁଭଳି ଭାବରେ ଯାଉଛନ୍ତି, ଆମେ ପହଞ୍ଚିବା ବଡ଼ ମୁସ୍କିଲ ମଧ୍ୟ। ତଥାପି ମୁଁ ଠିକ୍ ସମୟରେ ପହଞ୍ଚିଥିବାରୁ ମୁଁ ସେଇ ଚିନ୍ମୟାନନ୍ଦଙ୍କୁ, ଗୁରୁ ଚିନ୍ମୟାନନ୍ଦଙ୍କୁ ହିଁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଏବଂ ସ୍ୱାମୀ ସଦାନନ୍ଦ ସରସ୍ୱତୀ, ଯିଏ ଚିନ୍ମୟ ମିଶନର ଅଧ୍ୟକ୍ଷ ଭାବରେ ଏଠି କାମ କରୁଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛି। ଏବଂ ତାଙ୍କର କର୍ମକର୍ତ୍ତାମାନେ, ସଭାପତି, ସମ୍ପାଦକ ଇତ୍ୟାଦି ଇତ୍ୟାଦି, ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ରାମକୃଷ୍ଣ ମିଶନ ଭୁବନେଶ୍ୱରର ଯିଏ ଆସିଛନ୍ତି ସ୍ୱାମୀ ଆର୍ଯ୍ୟାନନ୍ଦ, ମୁଁ ତାଙ୍କୁ ଆଗରୁ ଦେଖିନଥିଲି, ଆଜି ପ୍ରଥମ କରି ଏଇ ପବିତ୍ର ଦରବାରରେ ତାଙ୍କ ସହିତ ମୋର ପରିଚୟ ହେଲା। ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ପ୍ରଣାମ ନିବେଦନ कर रहा हूँ। और ଆମର ପ୍ରେମାନନ୍ଦ ବାବା, ଯିଏକି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ଜଣେ ଯୋଗ୍ୟ ଦାୟାଦ ଏବଂ ସେ ଜଣେ କର୍ମବୀର, ତାଙ୍କୁ ମୁଁ ଅତି ନିକଟରୁ ଥରେ ନୁହଁ ଅନେକ ଥର ଦେଖିଛି। ବହୁତ କର୍ମବୀର, ଠିକ୍ ସମୟରେ ସେ ସମସ୍ତ କାମ ଶେଷ କରନ୍ତି। ତା ସହିତ ଅତିଥି ସେବା ଏକଲା ଭାବରେ ଯେଉଁ ପ୍ରକାର କରିଛନ୍ତି, ମୁଁ ତାଙ୍କୁ ପୁରୀରେ ତାଙ୍କୁ ମୁଁ ଲକ୍ଷ୍ୟ କରିଛି। ଏବଂ ଠିକ୍ ଏବଂ ତାଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। ଏବଂ ଏଠି ଯେଉଁ ଦିବ୍ୟ ଜୀବନ ସଂଘ, ସ୍ୱାମୀ ଶିବାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଦିବ୍ୟ ଜୀବନ ସଂଘ, ପରବର୍ତ୍ତୀ ଗୁରୁପ୍ରେମୀ ଦାୟାଦ ଚିଦାନନ୍ଦ ଚିଦାନନ୍ଦ ସରସ୍ୱତୀ, ସିଏ ଦେହରେ ନଥିଲେ ବି ମୁଁ ସ୍ୱାମୀ ଶିବାନନ୍ଦ ଚିଦାନନ୍ଦଙ୍କୁ ପ୍ରଣାମ ଜଣାଉଛି। ଆଉ ଚିନ୍ମୟାନନ୍ଦ ହେଉଛନ୍ତି, ଚିଦାନନ୍ଦ ଓ ଚିନ୍ମୟାନନ୍ଦ ଏ ଦୁଇ ଜଣ ହେଉଛନ୍ତି ଶିବାନନ୍ଦଙ୍କର ଯୋଗ୍ୟ ଦାୟା। ତେଣୁ ତାଙ୍କୁ ହିଁ ଠିକ୍ ଭାବରେ ସଦ୍ଗୁରୁ ବୋଲି ତାଙ୍କୁ ଚିନ୍ତନ କରାଯାଏ, ଯେଉଁମାନେ ଯୋଗ୍ୟ ଶିଷ୍ୟ ବା ଯୋଗ୍ୟ ଦାୟାଦ ସୃଷ୍ଟି କରିପାରନ୍ତି। ତେଣୁ ସେଇ ଶିବାନନ୍ଦ, ଚିଦାନନ୍ଦ, ଚିନ୍ମୟାନନ୍ଦ ସମସ୍ତଙ୍କୁ ସେ ଗୁରୁ ଶିଷ୍ୟ ହେଲେ ବି ସେ ପବିତ୍ର ଆତ୍ମାମାନଙ୍କୁ ସ୍ମରଣ କରୁଛି। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମଟି ଆପଣ ଶୁଣିଲେ, ସ୍ୱାମୀଜୀ ସଦାନନ୍ଦଜୀ ଆପଣମାନଙ୍କୁ ସୂଚନା ଦେଲେ, ଏ ହେଉଛି ଚିନ୍ମୟାନନ୍ଦଙ୍କର 25ତମ ମହାପ୍ରୟାଣ ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମ ବିଭିନ୍ନ ସଂଘ ମିଶନ ତାଙ୍କର କରୁଛନ୍ତି। ଏବଂ ଆମକୁ ଏଠିକି ଡାକିଥିବାରୁ ଆମେ ସେଥିପାଇଁ ଧନ୍ୟ। କାରଣ ଚିନ୍ମୟାନନ୍ଦଙ୍କର ମିଶନରେ ଗୋଟେ ରାତିରେ ମୁଁ ରହିଥିଲି, ସେଟା ହେଉଛି ସେ ମିଶନ ରାତିରେ ରହିଲା ବେଳେ ରାତିରେ ମୁଁ ଚିନ୍ମୟାନନ୍ଦ ଯେଉଁ ଘରେ ଶୋଉଥିଲେ, ମୋତେ ସେଇ ଘରଟି ସେଠିକାର ଅଧ୍ୟକ୍ଷ ମୋତେ ଦେଇଥିଲେ। ଆଣ୍ଡାମାନ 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 ନିକୋବର, ଯୋଉଠି ଚିନ୍ମୟାନନ୍ଦ ଯେଉଁ ଘରେ ରହୁଥିଲେ, ମୋତେ ସେଇ ଘରଟି ସ୍ୱାମୀ ଦେଇଥିଲେ, ସେଠି ଶୋଇଥିଲି। ମୁଁ ସ୍ପଷ୍ଟ ଅନୁଭବ କରୁଥିଲି ଚିନ୍ମୟାନନ୍ଦଙ୍କର ଚେୟାର, ଟେବୁଲ, ଖଟ ବା ଇତ୍ୟାଦି ସେ ଘରରେ ଜଣେ କେହି ବ୍ୟକ୍ତି କେମିତି ଯିବା ଆସିବା ଏମିତି କରୁ, ବାହାରକୁ ଯାଉଛନ୍ତି, ଭିତରକୁ ଆସୁଛନ୍ତି। ଆମେ ବଡ଼ ମାନେ ଲକ୍ଷ୍ୟ କରି ଭାବିଲୁ କିଏ ଜଣେ କ'ଣ ଏମିତି ଆସି କବାଟ ଫବାଟ ବାଡ଼ଉଛି ନା କ'ଣ। ଆମେ ଉଠିକିରି ଆମେ ତାକୁ ସବୁ ଅନୁସନ୍ଧାନ କଲୁ, ପ୍ରକୃତରେ କେହି ନଥିଲେ। ଚିନ୍ମୟାନନ୍ଦଙ୍କର ସେ ବିଗ୍ରହକୁ ପ୍ରଣାମ ଜଣାଇଲୁ ଏବଂ ଅନୁଭବ କଲୁ ଯେ ଚିନ୍ମୟାନନ୍ଦ ଦେହରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆତ୍ମା ଆଜି ବି ଉଜ୍ଜୀବିତ ହୋଇକରି ରହିଛି। ତେଣୁ ସେଇ ପବିତ୍ର ମିଶନରେ ମୋତେ ଦୁଇ ପଦ କଥା କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବିତ ମଧ୍ୟ। ଏଥିରେ ମୁଁ ଜଣେ ପଣ୍ଡିତ ହିସାବରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁନି କି ଚାହୁଁନି ମଧ୍ୟ। ମୁଁ ଯାହା କହିବାକୁ ଚାହୁଁଛି ଜଣେ ସେବକ ଭାବରେ ଏବଂ ଚିନ୍ମୟ ମିଶନ ଭଳି ସମଗ୍ର ବିଶ୍ୱରେ ଯିଏ ଗୀତାର ଅମୃତ ଧାରା ସୃଷ୍ଟି କରିଛନ୍ତି ତାଙ୍କରି ମିଶନରେ ଆମକୁ ବିପଦ କହିବାକୁ ସୁଯୋଗ ମିଳିଲା, ଏଇ କଥାଟା ହେଉଛି ମୋ ପାଇଁ ଭଲ କଥା। ଆଚ୍ଛା, ଏଠି ସବଜେକ୍ଟ ହେଉଛି କର୍ମଯୋଗ ସାଧନା। ଗୀତା ହେଉଛନ୍ତି ଏଭଳି ଏକ ଶାସ୍ତ୍ର, ମୁଁ ପ୍ରଥମେ କହିବାକୁ ଚାହୁଁଛି, ଗୀତା ଏଭଳି ଏକ ଶାସ୍ତ୍ର ଯେଉଁ ଅଧ୍ୟାୟ ଗୁଡ଼ିକ ସ୍ୱାମୀଜୀ ଏଠି ଗୁରୁତ୍ୱ ଦେଲେ ବା ଯେଉଁ ଅଧ୍ୟାୟର ଚାପ୍ଟର ନାଁ ସେ କହିନାହାନ୍ତି, ଆପଣ ଦେଖିବେ, ନିଜେ ଅନୁସନ୍ଧାନ କରି ଦେଖନ୍ତୁ, ଏମିତି କୌଣସି ଗୋଟିଏ ଅଧ୍ୟାୟ ନାହିଁ ଯେଉଁ ଅଧ୍ୟାୟରେ ସେ କର୍ମଯୋଗର ପ୍ରଶଂସା କରିନାହାନ୍ତି। କାଳେ ଭକ୍ତିର ନାଁରେ ଭକ୍ତି ଭକ୍ତି ମଧ୍ୟ କର୍ମ ଓ ଜ୍ଞାନ ଅନ୍ତର୍ଗତ, କାଳେ ଭକ୍ତିର ଭାବପ୍ରବଣତାରେ ରହି ମଣିଷ କାଳେ କର୍ମକୁ ଭୁଲିଯିବ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଠାରୁ ଆପଣ ଲକ୍ଷ୍ୟ କରନ୍ତୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ ପ୍ରତ୍ୟେକ ମାନେ ସବଜେକ୍ଟରେ ବା ଚାପ୍ଟରରେ କର୍ମର ପ୍ରଶଂସା କରିଛନ୍ତି। କ କହିଲେ ମସ୍ତକ, ଏଇ କ ରୂପକ ମସ୍ତକରେ କ'ଣ ଅଛି ତ ବହୁତ କଥା ଅଛି, ବିଜ୍ଞାନ ତ ବହୁତ କଥା କହୁଛି, ଯାହାକୁ ଗୀତାର ପୁରୁଷୋତ୍ତମ ଯୋଗ କହିଛନ୍ତି ବୁଦ୍ଧ ମୂଲମ୍ବରସା, ସେ ସବଜେକ୍ଟ ଆଡ଼କୁ ଯାଉନି। ଏଇ ଯୋଉ କ କହିଲେ ମସ୍ତକ, ଏଇ ମସ୍ତକ ଭିତରେ କିଛି ନହେଲେ ବି ଆମ ଜାଣିଲା ଭଳିଆ ତିନିଟା ଜିନିଷ ଅଛି, ବୁଦ୍ଧି, ବିବେକ, ଜ୍ଞାନ ଏବଂ ବିଚାର ଇତ୍ୟାଦି ଇତ୍ୟାଦି। ହେ ମଣିଷ, କର୍ମଯୋଗର ଆହ୍ୱାନ ହେଉଛି, ହେ ମଣିଷ, ତୁମେ ଯାହା କିଛି କରୁଛ, ତୁମେ ଏଇ ତୁମରି ଭିତରେ ଥିବା ଯୋଉ ମସ୍ତିଷ୍କ ଭିତରେ ଯୋଉ ଜ୍ଞାନ, ବୁଦ୍ଧି, ବିବେକ, ବିଚାର ଅଛି, ତାକୁ ନେଇକି କର। ଆଜି ପୃଥିବୀ ଆଜି ଯେମିତି ଅବସ୍ଥାରେ ଅଛି, ଏଇ ପୂର୍ଣ୍ଣଭୂମି ଭାରତବର୍ଷ, ଓଡ଼ିଶା, ଯାହା ବି କୁହନ୍ତୁ, ଆଜି ମଣିଷ ସମାଜ ଯୋଉ ଅବସ୍ଥାରେ ପହଞ୍ଚିଛି, ମୋତେ ତ ଲାଗେ କେବଳ ଆମର ବିଚାରଧାରାଟା ଭୁଲ ହେଇଯାଇଛି। ଆମେ ଆମରି ଭିତରେ ଥିବା ଜ୍ଞାନ, ବୁଦ୍ଧି, ବିଚାର ଇଏ କଥାକୁ ସବୁ ଭୁଲିକିରି ଆମେ ଗୋଟେ ମନୋମୁଖୀ କର୍ମ କରୁଛୁ, ଯୋଉଥିପାଇଁ ଆଜି ଆମ ଦେଶ ଚଳଚଞ୍ଚଳ, ଆଜି ବିଶ୍ୱ ଆଜି ଅରାଜକତାରେ ପରିପୂର୍ଣ୍ଣ ହେଇଛି। ମାନେ ଭଲ କଥା ବି ଅଛି, ମନ୍ଦ କଥା ଯେତେ ଆପଣ ଶୁଣୁଛନ୍ତି, ଜ୍ଞାନ ସହିତ ତାର କର୍ମର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ସେ ଗୀତାର କର୍ମଯୋଗରେ ମଧ୍ୟ ଗୋଟିଏ କଥା କହିଲେ, ଆପଣ ଦେଖିବେ କର୍ମଯୋଗର ପ୍ରଥମ ଶବ୍ଦ ହେଉଛି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଗୋଟିଏ ଅନେକ ନାମରେ ସେ ସମ୍ବୋଧନ କରିଛନ୍ତି। କର୍ମଯୋଗର ପୂର୍ବ ଅଧ୍ୟାୟରେ ସେ ସମ୍ବୋଧନ କଲେ ହେ ମଧୁସୂଦନ, ସାଂଖ୍ୟ ଯୋଗରେ ତଂ ତଥା କୃପୟା ବିଷ୍ଟମସ୍ତୁପୂର୍ଣ୍ଣା କୁଳେକ୍ଷଣಂ ପିସିତନ୍ତ ଇଦଂ ବାକ୍ୟಂ ଉବାସ ମଧୁସୂଦନ। କିନ୍ତୁ କର୍ମଯୋଗ ଯେତେବେଳେ ଆସିଲା, ସେତେବେଳେ ଅର୍ଜୁନ ଭଗବାନଙ୍କୁ ସମ୍ବୋଧନ କଲେ ଜନାର୍ଦ୍ଦନ ଏବଂ ତାପର ଶବ୍ଦର ସମ୍ବୋଧନ କଲେ କେଶବ। ଜାୟସି ଚେତ କର୍ମଣସ୍ତେ ମତ୍ତା ବୁଝି ଜନାର୍ଦ୍ଦନ ତତକିଂ କର୍ମଣି ଘୋରେ ମାଂ ନିଚୋଦୟସି କେଶବ। ଏଇ ଯୋଉ ଜନାର୍ଦ୍ଦନ ଏବଂ କେଶବ, ଇଏ ଦୁଇଟି ଶବ୍ଦ ଉପରେ ସେ ଗୁରୁତ୍ୱ ଆରୋପ କଲେ। ଏହାର ଅନେକ କଥା ଅଛି, ମୁଁ ଆପଣଙ୍କୁ ଏତେ ସମୟ ନେବିନି, ଠିକ ସମୟରେ ମୁଁ ଚେଷ୍ଟା କଲି ଯେ ଜନମାନଙ୍କୁ ବା ଆମମାନଙ୍କୁ ଯେ ଖାଇବାକୁ ଦିଅନ୍ତି ସିଏ ହେଉଛନ୍ତି ଜନାର୍ଦ୍ଦନ। କେଶବ ଶବ୍ଦ ହେଉଛି ଆମକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି କେଶବ। ତେଣୁ ସଜ୍ଜନ, ଏଇ କଥାରୁ ଆପଣ ବିଚାର କରିବେ, ଆମ୍ଭମାନଙ୍କୁ ଖାଇବାକୁ ଦଉଛି କିଏ? କଣ କଳା ଧନ ଦଉଛି ନା ଚୋରି ଧନ ଦଉଛି? ଆମକୁ ଖାଇବାକୁ ଦଉଛନ୍ତି କର୍ମ। ଇଏ ହେଉଛି ପ୍ରଥମ ସାଧନ। ଆମେ ଯଦି କର୍ମ କରିବା ନେଇ ଆମର ଦାୟିତ୍ୱବୋଧ ରହିବ ନାହିଁ, ତେଣୁ ସେଠି ଆମ ଜୀବନ ଧାରଣ ମଧ୍ୟ ଅସମ୍ଭବ ହୋଇପଡ଼ିବ। ଆପଣ ଦେଖିବେ ଗୀତାର ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଯୋଗସ୍ଥମ କୁରୁ କର୍ମାଣि ସଙ୍ଗಂ ତ୍ୟକ୍ତ୍ବା ଧନଞ୍ଜୟ, ଗୋଟେ ଆହ୍ୱାନ ଦେଲେ। ଆଉ ଗୋଟେ ଆହ୍ୱାନ କହିଲେ, ଆହ୍ୱାନ ଦେଲେ ଶାରୀରଂ କେବଳଂ କର୍ମ। ତୁମେ ଏ ଶରୀରରେ କାହିଁକି ପାଇଛ? କର୍ମ କରିବା ପାଇଁ। ଗୋଟେ ସାଇନ୍ସର ଟିଚର, ଗୋଟେ ପିକ୍ଚର ମୁଁ ଆପଣମାନଙ୍କୁ କହୁଛି, ନିଜେ ଦେଖିଛି। ଏଠି କିଏ ମେଡିକାଲ ଷ୍ଟୁଡେଣ୍ଟ ବା ସାଇନ୍ସ ଷ୍ଟୁଡେଣ୍ଟ ଥିବେ। ଗୋଟେ ମଣିଷ ମାତୃଗର୍ଭ ଗର୍ଭରେ ଯେତେବେଳେ ଜନ୍ମ ନେଉଛି, ତାର ସବୁଯାକ ଇନ୍ଦ୍ରିୟ ମାନଙ୍କର ଗୋଟେ ରୂପ ସ୍ୱତନ୍ତ୍ର ଚିତ୍ରରେ ଅଙ୍କିତ ଅଛି। ତା ଭିତରେ ଆପଣ ଦେଖିବେ ଏ ହାତଟା, ଇଏ ହାତ ଚିତ୍ରଟା ସବୁଠାରୁ ବେଶୀ ଅଛି। ଏଇ ହାତ ଦ୍ୱାରା ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଘୋଡ଼େଇ ହେଇକି ଅଛି। ଆମେ ଜଗନ୍ନାଥଙ୍କୁ କହୁଛୁ ମହାବାହୁ, କିନ୍ତୁ ମାତୃଗର୍ଭରେ ଇଏ ହାତକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ହାତକୁ ଗୁରୁତ୍ୱ କାହିଁକି ଦିଆଗଲା? ଆଖିକି ଦିଆଗଲାନି, କାନକୁ ଦିଆଗଲାନି। ଆଖି, କାନ, ନାକ ସମସ୍ତେ ନିଜ ନିଜ ଜାଗାରେ ଶ୍ରେଷ୍ଠ, କିନ୍ତୁ ଇଏ ହାତ ହଉଛି କର୍ମର ପ୍ରତୀକ। ଆପଣ ନାମ କରିବେ, ଧରନ୍ତୁ ତାଳି ମାରି ନାମ କରିବେ, ଇଏ ମଧ୍ୟ ଗୋଟେ ସାଧନା, ଇଏ ମଧ୍ୟ ଗୋଟେ ଯୋଗ। ତାଳି ମାରିବା ମଧ୍ୟ ଗୋଟେ ଯୋଗ। ଆପଣ ନାମ କରିବେ, ତୁ ସରସ୍ୱତୀ ସୁନ୍ଦରନା ହେଲା, ହାରମୋନିୟମ ବାଜିଲା, ମୃଦଙ୍ଗ, ଇଏ ସବୁ ହଉଛି କର୍ମବାଚକ ଶବ୍ଦ। ତେଣୁ ସେ ପ୍ରଥମ କହିଲେ ଜନାର୍ଦ୍ଦନ। ଏଇ ଯୋଉ ଜନାର୍ଦ୍ଦନ ଶବ୍ଦକୁ ନେଇ ଆପଣ ଦେଖିବେ ଆମେ ଜଗନ୍ନାଥଙ୍କୁ କହୁଛୁ ଜନାର୍ଦ୍ଦନ। ତେଣୁ ଜଗନ୍ନାଥଙ୍କ ଦର୍ଶନରେ ଆପଣ ଦେଖିବେ ଜଗନ୍ନାଥଙ୍କ ରୂପ ହେଉଛି କଳା ମେଘ, ସୂର୍ଯ୍ୟ, କଳା ମେଘ, ଚନ୍ଦ୍ର, ବଳଭଦ୍ରଙ୍କ ହାତରେ ରହିଛି ରଙ୍ଗଳ ଏବଂ ମୂଷଳ। ଇଏ ସମସ୍ତ ଚିହ୍ନ ଗୁଡ଼ିକ ମଧ୍ୟ ହେଉଛି କର୍ମବାଚକ। ତେଣୁ ଜୀବନର ସର୍ବଶ୍ରେଷ୍ଠ ସାଧନା ହେଉଛି କର୍ମ। ଆପଣ ଧରନ୍ତୁ ଗୀତାରେ ମଧ୍ୟ କୁହାଯାଇଛି, କର୍ମ ନ କଲେ, କର୍ମ ନ କରୁଥିବା ବ୍ୟକ୍ତି ତାର ବଞ୍ଚି ରହିବାଟା ବୃଥା ହେଇଯିବ। ଆପଣ ଦେଖିବେ ବୟସ୍କ ବ୍ୟକ୍ତିମାନେ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି। ଏଗୁଡ଼ା କ'ଣ? ଏହାର ଯେତେ ଅର୍ଥ ଥାଉ, ନିଜ ଶରୀରକୁ ସତେଜ ରଖିବା ପାଇଁ, କର୍ମ କରିବା ପାଇଁ ସେ ଖାଇବେ, ନିତ୍ୟକର୍ମ କରିବେ, ରାଷ୍ଟ୍ରକର୍ମ କରିବେ, ପରିବାର କର୍ମ କରିବେ, ଯାହା ବି ସେ କରିବେ, ଯଦି ତାଙ୍କ ଶରୀର ଯଦି ଠିକ ନ ରହିଲା, ସତେଜ ନ ରହିଲା, ତାହେଲେ ସେ କର୍ମ କିଛି କରିପାରିବେ। ତେଣୁ ବଞ୍ଚିବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂସାରରେ ବଞ୍ଚିଛୁ ବା ବଞ୍ଚିବୁ, ଆମ ସମସ୍ତଙ୍କ ପାଇଁ କର୍ମ କରିବା। ମାଟିଏ ରୋଷେଇ ଘରେ ରୋଷେଇ କରୁଛି କି ଚାକିରି କରିଛି କି ରାଜନୀତି କରୁଛି, ଯିଏ ବି ଯାହା କରୁଛନ୍ତି, ଗୋଟେ ରୋଷେଇ ହଉ ବା ନିତ୍ୟ କର୍ମ ସମ୍ପାଦନ ହଉ, ଯାହା ବି ଯିଏ କରୁଛନ୍ତି, ଛାତ୍ର ପାଠ ପଢୁଛି, କିଏ ପାଠ ପଢଉଛି, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଆଇଏଏସ୍, କିଏ ଓଏଏସ୍, କିଏ ମିନିଷ୍ଟର, ସମସ୍ତେ ହଉଛନ୍ତି କର୍ମବାଦ। କର୍ମ କର୍ମ ହଉଛି ସମସ୍ତଙ୍କର ସାଧନା। ଆମେ ଯୋଉମାନଙ୍କୁ ଭକ୍ତି କରୁଛୁ, ରାମଙ୍କୁ ଭକ୍ତି କରୁଛୁ, କର୍ମ ବିନା ରାମ କେବେ ବଡ଼ ହେଇଛନ୍ତି କି, ଅବତାର ହେଇପାରୁଛନ୍ତି? ଆମେ କୃଷ୍ଣଙ୍କୁ ଭକ୍ତି କରୁଛୁ, କର୍ମ ବିନା କୃଷ୍ଣଙ୍କ ଜୀବନ, ରାମଙ୍କ ଜୀବନ ଏକ କର୍ମର ବିପ୍ଳବ ସେମାନେ କରିଛନ୍ତି, ରାଷ୍ଟ୍ରର ବିପ୍ଳବ ସେମାନେ କରିଛନ୍ତି। ତେଣୁ ଇଏ ସମସ୍ତ କଥା ହେଉଛି କର୍ମବାଦ। ଗୋଟିଏ କଥା ମୁଁ ଖାଲି ଗୋଟେ ଛୋଟ କାହାଣୀଟି କହିବି, କଥା ଶେଷ କରିବି, କାରଣ ମୁଁ ସମୟ ନେବି ନାହିଁ। ଯଦି ଗୋଟା ଦୁଇଟା ମିନିଟ୍ ଅଧିକ ହେଇଯିବ ମୋତେ କ୍ଷମା ଦେବେ। ଛୋଟ ଗପଟିଏ ମୁଁ କହୁଛି, କେବଳ ଆପଣଙ୍କର ସବଜେକ୍ଟକୁ ନେଇ ସେ କଥାଟି ମୁଁ କହୁଛି। ଥରେ ଦେବର୍ଷି ନାରଦ ବୈକୁଣ୍ଠରେ ପହଞ୍ଚିଲେ। ଆପଣ କେବେ ଗୀତା କୋଉ କ'ଣ ଦେବର୍ଷି ନାରଦଙ୍କ କଥା ବଳିଆ କହିଲାଣି, କଣ ଆପଣ ମନେ କାହା ଭାବିବେ, ସେଇଟା ମୁଁ କ୍ଲିଅର କରିଦେଉଛି। ଗୀତାର ବିଭୂତି ଯୋଗରେ ମଧ୍ୟ କୁହାଯାଇଛି, ସେ ଅର୍ଜୁନକୁ କହିଛନ୍ତି, ହେ ନାରଦ, ମୁଁ ହେଉଛି ନାରଦ, ଦେବର୍ଷିଣାଙ୍କ ନାରଦ। ଆଉ ନାରଦ ଶବ୍ଦ ହେଉଛି ଗୋଟେ କର୍ମବାଦ ଶବ୍ଦ। ନାରଦ ହଉଛନ୍ତି ଜଣେ ଭଲ ସାମ୍ବାଦିକ, ଭଲ କୂଟନୀତିଜ୍ଞ। ଆଉ ଗୀତାରେ ଗୋଟେ ଜାଗାରେ ଲେଖା ହେଇଛି ସତତಂ କୀର୍ତ୍ତୟନ୍ତମା। ତେଣୁ ନାରଦ ହଉଛନ୍ତି ସେଇ କୀର୍ତ୍ତନ, ନାମ କୀର୍ତ୍ତନର ପ୍ରତୀକ। ସେ ମଧ୍ୟ ନାରଦ ଶବ୍ଦ କହିଲେ ସେ ଗୋଟିଏ ମଧ୍ୟ କର୍ମବାଦ ଶବ୍ଦ। ଥରେ ନାରଦ ବୈକୁଣ୍ଠରେ ପହଞ୍ଚିଲେ। ବୈକୁଣ୍ଠଟା କୋଉଠି ଅଛି ଆମେ ତାକୁ ଜାଣିନୁ। ବୈକୁଣ୍ଠ ହେଉଛି, ପ୍ରଥମ ବୈକୁଣ୍ଠ ହେଉଛି ଆମର ହୃଦୟ, ଦ୍ୱିତୀୟ ବୈକୁଣ୍ଠ ହେଉଛି ଆମ ପରିବାର, ତୃତୀୟ ବୈକୁଣ୍ଠ ହେଉଛି ଆମର ସମାଜ, ତାପରେ ଚତୁର୍ଥ ବୈକୁଣ୍ଠ କୋଉଠି ଅଛି ନ ଅଛି ଆମେ କହିପାରିବାନି। ଏ ବୈକୁଣ୍ଠର ଗୋଟେ ସଂଜ୍ଞା ଗୀତା ମଧ୍ୟ ନିରୂପଣ କରିଛନ୍ତି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଜଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ତାଙ୍କ ଠିକଣାଟା ଏଇଠି ସେ କହିଲେ, ଭଗବାନଙ୍କ ଘରଟା କୋଉଠି ସେ ଏଇଠି କହିଛନ୍ତି। ଆଚ୍ଛା, ନାରଦ ବୈକୁଣ୍ଠରେ ପହଞ୍ଚିଲେ, ଯୋଉ ବୈକୁଣ୍ଠରେ ପହଞ୍ଚନ୍ତୁ ସେ ବୈକୁଣ୍ଠରେ ପହଞ୍ଚିଲେ। ଭଗବାନ କଣ କରୁଛନ୍ତି ନା ଗୋଟେ ଘର ନିର୍ମାଣ କରୁଛନ୍ତି। ଦେବର୍ଷି ତାଙ୍କୁ ପଚାରିଲେ, ପ୍ରଭୁ ଆପଣ କଣ ନିଜେ ଘର ତିଆରି କରୁଛନ୍ତି? ସେ ସବୁ ଗୋଟେ ମାୟା ଘର, ଗୋଟେ ମାୟାରେ କହିଲେ, କହିଲେ ଏ ଘରଟା ମୁଁ ନିର୍ମାଣ କରୁଛି, ମୋର ଗୋଟେ ଭକ୍ତ ଆସିବ ଏଠି ରହିବ। ଆପଣ ଦେଖିବେ ଭକ୍ତ ବା ଭକ୍ତି ଆମେ ଯେମିତି ବୁଝୁଛୁ, ଘଣ୍ଟିକି ବଜେଇବୁ, ମୁଣ୍ଡକୁ ହଲେଇବୁ, ତୁଳସୀ ଚଢ଼େଇବୁ, ବେଲପତ୍ର ଚଢ଼େଇବୁ, କି ବମ୍ ବମ୍ ଭଲେ କହିକି ରାସ୍ତାରେ ଯିବୁ, ଭକ୍ତିର କଥା ସେଭଳି ଗୀତାରେ କିଛି କୁହାହେଇନି। ଗୀତା ସେ ବାବଦର ନୀର। ଏମିତି ଗୋଟେ ଜାଗାରେ କହିଦେଇଛନ୍ତି ନବମ ଅଧ୍ୟାୟରେ, ପତ୍ରଂ ପୁଷ୍ପଂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ବସ୍ତରି। ଆମେ ଯେମିତି ଏତେ ଫୁଲ, ଏତେ ତୁଳସୀ, ଏତେ ବେଲପତ୍ର, ଏସବୁ କଥା କିଛି ଗୀତାରେ କୁହାହେଇନି। ତେଣୁ ସେ ପଚାରିଲେ ଯେ ପ୍ରଭୁ ଆପଣ କଣ ନିଜେ, ହଁ ଭକ୍ତି କହିଲେ ଆମେ ଯେମିତି ଭାବୁଛୁ, ଗୀତାରେ ଭକ୍ତିର କଥା ସେମିତି କିଛି କୁହାହେଇନି। ଭକ୍ତି ଯୋଗର କଥା କହିବା ପାଇଁ ମତେ ଏଠି ଦାୟିତ୍ୱ ଦିଆହେଇନି, ତେଣୁ ମୁଁ କହିବିନି। ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଭଲ ଭାବରେ ପଢ଼ନ୍ତୁ ଏବଂ ତାର ବ୍ୟାଖ୍ୟାକୁ ମଧ୍ୟ ସ୍ୱାମୀଜୀଙ୍କର ବା ଯେକୌଣସି ବ୍ୟାଖ୍ୟାକାରଙ୍କର ପଢ଼ନ୍ତୁ, ଆପଣ ଦେଖିବେ ସେଠି ଭକ୍ତିର ମୂଲ୍ୟାଙ୍କନ ହେଇଛି କେବଳ କର୍ମଯୋଗ। ଖାଲି ଗୋଟିଏ ଜାଗାରେ ସେ କହିଲେ ବର୍ଜ୍ୟାବେଶ୍ୟ ମନୋରେମାନ ନିତ୍ୟଯୁକ୍ତା ଉପାସତେ, ଏମିତି କହିଲେ। ମୁଁ ଶ୍ଲୋକ କହି ସମୟ ନଷ୍ଟ କରିବାକୁ ଚାହୁଁନି। ତେବେ ସଜ୍ଜନ ଯେ ଉପାସନା କହିଲେ ଆମେ ତ ବହୁତ ଉପାସନା ବୁଝୁଛୁ, ଆମ ହିନ୍ଦୁମାନେ ବହୁତ ଉପାସନା କରୁଛୁ, ଆମ ମୁସଲମାନ ଭାଇମାନେ ବହୁତ ଉପାସନା କରୁଛୁ, କିନ୍ତୁ ସିଏ ଉପାସନାର କଥା କହିଲେ ମନକୁ ମୋ ଠାରେ ରଖି ତୁମେ ସମସ୍ତ କର୍ମ ସମ୍ପାଦନ କର। ଯାହାକୁ ଶିବାନନ୍ଦ ଅତି ସୁନ୍ଦର ଭାବରେ କହିଥିଲେ, किसी देश में जिस भेष में जिस हाल में रहो, राधा रमन राधा रमन राधा रमन कहो। ତେଣୁ ଏସବୁ କଥା ହେଉଛି ମହାପୁରୁଷ ମାନେ ସେଇ କଥାକୁ କହିଛନ୍ତି। ଭର୍ଜ ସେବାୟ, ଭକ୍ତି କହିଲେ ସେବା, ସେବାର ମୂଳ ତତ୍ତ୍ୱ ହେଉଛି କର୍ମ, ଯାହାକୁ ଆମେ କହୁଛୁ ସର୍ଭିସ is ଗଡ୍। Duty is God, work is worship of Lord। ଆମେ ଯାହାକୁ କହୁଛୁ, ଗୀତା ସେଇ କଥା ପ୍ରତିପାଦନ, ସେଇ ଉପାସନାକୁ ଗୀତା ହିଁ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ବଳିଆ ସବୁବେଳେ ସବୁ ସଭାରେ କହେ, ଶ୍ରୀମଦ୍ ଭଗବତ ଗୀତା greatest philosophy, greatest ideology of universe। ଏଭଳି ଶାସ୍ତ୍ର ପୃଥିବୀରେ ବୋଧେ ନାହିଁ, ସୃଷ୍ଟି ହେଇପାରିବ ନାହିଁ। ତେଣୁ ସଜ୍ଜନ, ଭଗବାନ କହିଲେ, ମୋର ଭକ୍ତ ଆସି ସେ ଘରେ ରହିବ। ଦେବର୍ଷିର ନାରଦ ମନ ଟିକେ ଖଟା ହେଇଗଲା। ମୁଁ ତ ଗୋଟେ ବଡ଼ ଭକ୍ତ, ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ କରୁଛି, ଆଉ ମୋ ଠାରୁ ପ୍ରଭୁ କିଏ ବଡ଼ ଭକ୍ତ ଅଛି? ଏମିତି କହିଲେନି, କିନ୍ତୁ ଭାବିଲେ। ଠାକୁର ଅଭିରାମ ଲେଖିଛନ୍ତି, ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା ଜାଣ। ଏ ଠାକୁର ଅଭିରାମଙ୍କ ଲେଖା। ତେଣୁ ଠାକୁରଙ୍କୁ ସେଇଟା ଜଣା ହେଇଗଲା ଯେ ଦେବର୍ଷି ନାରଦ ଗୋଟେ ଗର୍ବ କରୁଛନ୍ତି, ମୁଁ ହେଉଛି ଭକ୍ତ। ତେବେ ସଜ୍ଜନ, ଭଗବାନ ପଚାରିଲେ, ଦେବର୍ଷି, କ'ଣ ତୁମେ କହିବାକୁ ଚାହୁଁଛ? ନା, ମୁଁ ଟିକେ ପ୍ରଭୁ ସେ ଭକ୍ତକୁ ଦେଖିବାକୁ ଚାହେଁ। ଯାଅ। ସେ ଭକ୍ତଙ୍କୁ ଦେଖିବାକୁ ଗଲେ। ସେ ଗୋଟେ ଯୋଉ ଗାଁରେ ଯାଇ ପହଞ୍ଚିଲେ, ସେ ଗାଁରେ ସେ ଭକ୍ତଟି ହଳ ବୁଲିବାକୁ ଯାଇଥିଲେ। ଭକ୍ତ କ'ଣ ହଳ ବୁଲିବାକୁ ଯାଇଛନ୍ତି? ଇଏ କି ଭକ୍ତ? ଅପେକ୍ଷା କଲେ। ଭକ୍ତ ହଳରୁ ଆଇଲେ, ଗାଈ ଗୋରୁ ମାନେ ତାଙ୍କୁ ଖାଦ୍ୟପେୟ ଦେଲେ, ତେଲ ଫେଲ ଲଗେଇଲେ, ଗାଧେଇଲା ବେଳେ ଟିକେ ଭଗବାନଙ୍କ ନାମ ନେଲେ, ଖାଇଲା ବେଳେ ଟିକେ ଭଗବାନଙ୍କ ନାମ ନେଲେ, ଶୋଇଲା ବେଳେ ଟିକେ ଭଗବାନଙ୍କ ନାମ ନେଲେ, ଶୋଇପଡ଼ିଲେ। ପୁଣି ଉଠିଲେ, ପୁଣି ନାରାୟଣ କହି ଉଠିଲେ। ତାପରେ ପୁଣି ହଳକୁ ହଳ ବାନ୍ଧିକିରି ବଳଦକୁ ନେଇକି ଗଲେ। ଦେବର୍ଷି କହିଲେ, ମୁଁ ତ ସବୁବେଳେ ଭଜନ କରୁଛି ନାରାୟଣ ନାରାୟଣ ନାରାୟଣ, ଇଏ ଦି ଚାରି ଥର କ'ଣ କହିକି ଏମିତି ଭକ୍ତ ହେଇଗଲା? ଆଚ୍ଛା, ସିଏ ବିଲକୁ ଯେତେବେଳେ ଯାଉଛନ୍ତି ଭକ୍ତ, ସେଇଠି କ'ଣ ଜପ ଫପ କରୁଛି? ତ ଦେବର୍ଷି ନାରଦ ଗୋଟେ ମାୟା ରୂପରେ ସେ ଗଲେ। ମୁଁ ଗପ ଆପଣମାନଙ୍କୁ କହୁନି, ଗପ ମାଧ୍ୟମରେ ଗୋଟେ ଦର୍ଶନ କହୁଛି, କାରଣ ଆପଣଙ୍କ କଥା ହେଉଛି କର୍ମଯୋଗ ସାଧନା। ଏଇ କର୍ମବୀର, ଏଇ କର୍ମଯୋଗୀ ସିଏ ବିଲୁକୁ ଯେତେବେଳେ ପହଞ୍ଚିଲେ, ଦେବର୍ଷି ନାରଦ ତାଙ୍କ ପଛରେ ଯାଇ ପହଞ୍ଚିଲେ। ସେଇଠି ଭକ୍ତ କହିଲେ, ଆପଣ ଦେବର୍ଷି ନାରଦ ବୈକୁଣ୍ଠରୁ ଆସିଛନ୍ତି ମୋତେ ପରୀକ୍ଷା କରିବା ପାଇଁ, ମୁଁ ଜାଣିଛି। ମୋର ଆଉ କର୍ମ ଏଇ ଗୋଟିଏ ଓଳି ବାକି ଅଛି। ଏଇ ଓଳିଟା ସାରିଗଲା ପରେ ମୁଁ ବୈକୁଣ୍ଠକୁ ପଳେଇବି। ଠାକୁର ମୋତେ ଅପେକ୍ଷା କରିଛନ୍ତି। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଲେ ଯେ ତମର ଆଉ ଗୋଟିଏ ସମୟ ଘଣ୍ଟା ପରେ ତମେ ପଳେଇବ? ହଁ, ଆଉ ଘଣ୍ଟା 2 ଘଣ୍ଟା ପରେ ମୁଁ ପଳେଇବି। ଆଉ ମୁଁ ଗୋଟେ ହାର୍ଟ ଫାର୍ଟ କ'ଣ ହବ, ପଳେଇବି। ଆଉ ସଜ୍ଜନ, ଦେବର୍ଷି ନାରଦ ପଚାରିଲେ ଯେ ତୁମେ କେମିତି ବଡ଼ ଭକ୍ତ ହେଲ? ତୁମେ ଏଠି କ'ଣ କରୁଛ? କେତୋଟି କଥା ସେ କହିଛନ୍ତି। ସେ କଥାଟିକି ଗୀତାର ଶ୍ଲୋକ ସେ କହିଛନ୍ତି ଯେ ଦେବର୍ଷି, ଇଏ କ୍ଷେତ୍ରକୁ ମୁଁ ଭାବେ, ଏ ଯୋଉ ବିଲରେ ମୁଁ ହଳ ବୁଲଉଛି, ଏଇଟାକୁ ଭାବେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ।